ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କର ଏମ୍ ଏସ୍ ମିନୁ, ଆପଣଙ୍କୁ ମୋର ଗୋଟେ ନୂଆ ବ୍ଲଗ୍ରେ welcome କରୁଛି। ଆମର ଏଠି ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଥିଲା ବାବା ବୁଢ଼ାଦିଆଙ୍କର। ଆମ ଗାଁର ଇଏ ହେଉଛନ୍ତି ପ୍ରତ୍ୟକ୍ଷ ଠାକୁର। ମୁଁ ୟାଙ୍କର ଭିଡ଼ିଓ ବି ଆଗରୁ ନେଇ ଆସିଥିଲି। ଏବେ କିନ୍ତୁ ତାଙ୍କର ଏଇଟା ସବୁଠୁ ପ୍ରସିଦ୍ଧ ଯାତ୍ରା ଚୈତ୍ର ପୂର୍ଣ୍ଣିମାରେ ହୁଏ। 3 ଦିନ ଧରି ହୁଏ। ଆମ ଗାଁରେ ବହୁତ ଗହଳି ଜମେ। ଆଉ ମୁଁ ଯେହେତୁ ନିଜେ ଗାଡ଼ି ଚଲେଇକି ଆସିଥିଲି, ତ ସେଥିପାଇଁ କିଛି ବି ମୋର ଭିଡ଼ିଓ କରିପାରିନଥିଲି। ଇଏ ହେଉଛନ୍ତି ଆମ ବାବା, ପ୍ରତ୍ୟକ୍ଷ ଠାକୁର, ଜୀବନ୍ତ ଠାକୁର, ଡାକିଲେ ଶୁଣନ୍ତି। ଆଉ ଆମେ ତାପରେ ବାହାରି ଆସିଥିଲୁ ପଦା ଗାଁ। ଏଠି ଜଣେ ଆମକୁ, ମୋ ବାପାଙ୍କୁ କହିଥିଲେ ଯେ ଏଇଠି ବହୁତ ପ୍ରତ୍ୟକ୍ଷ ଠାକୁରାଣୀ ଅଛନ୍ତି। ତାଙ୍କ ନାଁ ବି ମୁଁ ପ୍ରଥମ ଥର ଶୁଣିଲି, ମା ପୋଟଳେଇ ଠାକୁରାଣୀ। ଏଠିକାର ମହିମା ମୁଁ ଶୁଣିକି ବହୁତ ହି ଆଶ୍ଚର୍ଯ୍ୟ ହେଇଯାଇଥିଲି। ମା ଏଠି ନିଜେ ଆବିର୍ଭାବ ହୁଅନ୍ତି ଆଉ ବୁଡ଼ ପକାଇକି ଆସିଲା ପରେ। ଆଉ ଏଇଠି ତାଙ୍କୁ ଦିଆଯାଏ ଘଟ କଳସୀରେ ନଡ଼ିଆ ଗୁଡ଼ ପାଣି, ତା ସହିତ ଗୋଟେ ସାଧା ପାଣି। ଆଉ ଏଥିରେ ବିଞ୍ଚଣା ବେଶୀ ରୂପେ ତାଙ୍କୁ ଭୋଗ ଚଢ଼ାଯାଏ। ଏଥିରେ ଯାହାର ବିଞ୍ଚ ଆଉ ଏକ୍ଜିମା ହେଇଥାଏ, ଏଇଠି ଆସିକି ପୂଜା କଲେ, ପୀଠରେ ମାନସିକ କଲେ ମାନସିକ ପୂର୍ଣ୍ଣ ହୋଇଥାଏ। ଏ ପୋଖରୀରେ ବୁଡ଼ ଦେଲେ ଦେହର ସବୁ ରୋଗରୁ ସେମାନେ ଆରୋଗ୍ୟ ପାଇଥାନ୍ତି। ଆଉ ତାପରେ ଆମେ ଯାତ୍ରା ବୁଲିଥିଲୁ ଆଉ ଯାତ୍ରା ବୁଲିକି ଘରକୁ ପଳେଇ ଆସିଥିଲୁ। ଆଜିର ଭିଡ଼ିଓଟି ତ ଏତିକି। ନେକ୍ସଟ ବ୍ଲଗ୍ରେ ଦେଖା ହେବ। ଟାଟା, ଟେକ୍ କେୟାର।